ଏବେ ଆସନ୍ତୁ ଜାଣିବା ଭୁବନେଶ୍ୱରର ଭୌଗୋଳିକ ଅବସ୍ଥିତି। ଭୁବନେଶ୍ୱର ଖୋର୍ଦ୍ଧା ଜିଲ୍ଲାରେ ଅବସ୍ଥିତ। ଏହା ସହର ମୁଖ୍ୟତଃ ଉପକୂଳବର୍ତ୍ତୀ ଅଞ୍ଚଳରେ ରହିଛି। ଏହା ସମୁଦ୍ର ପତନ ଠାରୁ 45 meters ଅର୍ଥାତ 148 feet ଉଚ୍ଚତାରେ ଅବସ୍ଥିତ। ଏହି ସହର ଦୟାନଦୀ ଏବଂ କୁଆଖାଇ ନଦୀ ମଧ୍ୟରେ ଅବସ୍ଥିତ। ଏବେ ଆସନ୍ତୁ ଜାଣିବା ଜନସଂଖ୍ୟା ବିଷୟରେ। 2011 ଜନଗଣନା ଅନୁସାରେ ଭୁବନେଶ୍ୱର ସହରର ଲୋକସଂଖ୍ୟା ପ୍ରାୟ 837,737 ଓ ଭୁବନେଶ୍ୱର ନଗରାଞ୍ଚଳ ଲୋକସଂଖ୍ୟା 881,988। ଜନଗଣନା କରି ଲୋକସଂଖ୍ୟା ଗଠନ କରାଯାଇଥିଲା।